ହ୍ୟାଲୋ ଆଣ୍ଡ ହାଏ, ମୁଁ ହେଉଛି ପୁଷ୍ପକ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପକ ଟେକ୍ନିକାଲ ଓଡ଼ିଆରେ। କ'ଣ ଫ୍ରେଣ୍ଡସ୍, ଆପଣ ହ୍ୱାଟ୍ସଆପ୍ ଚଲାଉଛନ୍ତି? ଯଦି ଚଲାଉଛନ୍ତି, ଆପଣ ଯେକୌଣସି ନ୍ୟୁଜ୍ କ'ଣ ନ ଦେଖି, ନ ବୁଝି, ନ ସୁଝି କ'ଣ ଫରୱାର୍ଡ଼ କରିଦେଉଛନ୍ତି ନା ଆପଣ ଯେକୌଣସି ଇଲିଗାଲ୍ ଜିନିଷ ହ୍ୱାଟ୍ସଆପ୍ରେ କରୁଛନ୍ତି? ତ ଫ୍ରେଣ୍ଡସ୍, ଯଦି ଆପଣ ଏଇଭଳିଆ କରୁଛନ୍ତି, ତାହେଲେ ଆପଣଙ୍କୁ ହେଇଯାଇପାରେ ଜେଲ୍। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ହେଇଯାଇପାରେ ଜେଲ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କଲେ ଆପଣ ଜେଲ୍ ଯାଇପାରିବେ ଆଉ ମୁଁ ଏହା ସହିତ ଆପଣଙ୍କୁ ଏହାର ବଞ୍ଚିବାର ବି ଉପାୟ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏହିପରି ଭିଡ଼ିଓ ଡେଲି ଅପଲୋଡ଼ କରିଥାଏ, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଅଶ୍ଳୀଳ ଭିଡ଼ିଓ କିମ୍ବା ଫେକ୍ ନ୍ୟୁଜ୍ ଯଦି ଫରୱାର୍ଡ଼ କରୁଛନ୍ତି ହ୍ୱାଟ୍ସଆପ୍ରେ, ତାହେଲେ ଆପଣଙ୍କୁ ସିଧାସଳଖ ଭାବେ ଜେଲ୍ ହେଇଯାଇପାରେ, କାହିଁକି ନା ଆପଣ ଅଶ୍ଳୀଳ ଭିଡ଼ିଓ ଏବଂ ଫେକ୍ ନ୍ୟୁଜ୍ ପ୍ରଚାର କରିବା ଏକ ଇଲିଗାଲ କାମ, ଦଣ୍ଡନୀୟ ଅପରାଧ। ଯଦି ଫ୍ରେଣ୍ଡସ୍, ଆପଣ ଯେକୌଣସି ଧର୍ମ ସ୍ୱାବଲମ୍ବୀକୁ ଠେସ୍ ପହଞ୍ଚାଇଲା ଭଳି ଭିଡ଼ିଓ ଅପଲୋଡ଼ କିମ୍ବା ସେୟାର କରୁଛନ୍ତି, ତାହେଲେ ଆପଣଙ୍କୁ ହେଇଯାଇପାରେ ଜେଲ୍। ଯଦି ଆପଣ ଯେକୌଣସି ଫେକ୍ ନ୍ୟୁଜ୍ କିମ୍ବା ବଡ଼ ବଡ଼ ବ୍ରାଣ୍ଡ ମାନଙ୍କର ଫେକ୍ ନ୍ୟୁଜ୍ ଯଦି ଆପଣ ପ୍ରଚାର କରୁଛନ୍ତି, ତାହେଲେ ଆପଣଙ୍କୁ ହେଇଯାଇପାରେ ଜେଲ୍। ଯଦି ଆପଣ ଯେକୌଣସି ଅଶ୍ଳୀଳ ଭିଡ଼ିଓ ଏବଂ ପର୍ଣ୍ଣୋଗ୍ରାଫି ଭଳି ମାରାତ୍ମକ ଜିନିଷ କିମ୍ବା ମର୍ଡର ଫର୍ଡର ଭଳି ଜିନିଷ ଯଦି ଆପଣ ହ୍ୱାଟ୍ସଆପ୍ରେ ସେୟାର କିମ୍ବା ଫରୱାର୍ଡ଼ ବି କରୁଛନ୍ତି, ତାହେଲେ ଆପଣଙ୍କୁ ହେଇଯାଇପାରେ ଜେଲ୍। ତ ଫ୍ରେଣ୍ଡସ୍, ଏହାର ବଞ୍ଚିବାର ଉପାୟ ହେଉଛି, ଯଦି ଆପଣଙ୍କର ପ୍ରୋଫାଇଲ୍ କିମ୍ବା ଆପଣଙ୍କ ଗ୍ରୁପରେ ଯଦି ଏହିପରି ଭିଡ଼ିଓ ଅଛି, ତାକୁ ଯଥାଶୀଘ୍ର ଡିଲିଟ୍ କରିଦିଅନ୍ତୁ। ଯଦି ଆପଣ ଗ୍ରୁପ୍ ଆଡମିନ୍ ଅଛନ୍ତି, ତାହେଲେ ଆପଣଙ୍କ ଉପରେ ଅପରଚ୍ୟୁନିଟି ଆସୁଛି ଯେ ଆପଣଙ୍କ ମେମ୍ବର ଥିବା ମେମ୍ବରମାନଙ୍କ ଥିବା ଭିଡ଼ିଓକୁ ତାକୁ ଜଲ୍ଦି ଡିଲିଟ୍ କରନ୍ତୁ, କାହିଁକି ନା ଆପଣ ଯେକୌଣସି ସେୟାର କରିଥିଲେ, ଆପଣ ଗ୍ରୁପ୍ ଆଡମିନ୍ ଆପଣଙ୍କ ଆଇଡିରେ ଆସିଛି, ଆପଣଙ୍କୁ ସିଧାସଳଖ ଭାବେ ପୋଲିସ ଧରିବ ଏବଂ ସିଧା କୋର୍ଟ ଫରୱାର୍ଡ କରି ଜେଲ୍। ତ ଫ୍ରେଣ୍ଡସ୍, ଯଦି ଆପଣ ଗ୍ରୁପ୍ ଆଡମିନ୍ ଅଛନ୍ତି, ତ ତାହେଲେ ଆପଣ ଜଲ୍ଦି ଆପଣଙ୍କ ମେମ୍ବର ମାନଙ୍କୁ କୁହନ୍ତୁ, ପ୍ଲିଜ୍ this ଭିଡ଼ିଓକୁ, ମାନେ ସେଇଭଳି ଭିଡ଼ିଓକୁ ଡିଲିଟ୍ କରିଦିଅନ୍ତୁ, କିମ୍ବା ଯଦି ଯାହାର ଯିଏ ମାନୁନି, ତାକୁ ହିଁ କେବଳ ସେଇ ଗ୍ରୁପରୁ ରିମୁଭ୍ କରିଦିଅନ୍ତୁ। ଯଦି ଆପଣଙ୍କ ଏହିପରି ଗ୍ରୁପ୍ ଅଛି, ତ ଆପଣ ଡାଇରେକ୍ଟ ଗ୍ରୁପକୁ ହିଁ ଡିଲିଟ୍ କରିଦିଅନ୍ତୁ, ଯଦି ଆପଣ ବଞ୍ଚି ଯାଇପାରନ୍ତି। ତ ଫ୍ରେଣ୍ଡସ୍, ଶେଷରେ କହିବି, ଖୁସି ବାଣ୍ଟନ୍ତୁ କିନ୍ତୁ ଫେକ୍ ନ୍ୟୁଜ୍ ନୁହେଁ। ହେଲେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।